ମଣିଷମାନଙ୍କର ଚେକଅପ୍ ତ ସବୁ ଟାଇମ୍ ଟୁ ଟାଇମ୍ ହେଇଯାଏ, ବଟ୍ ବେଜୁବାନ ପଶୁଙ୍କର ତ ଦେହ ଖରାପ ଥିଲେ ବି ନା ସେମାନେ କହିପାରନ୍ତି ନା ଆମେ ଜାଣିପାରୁ। ସେମିତି କିଛି ହେଇଛି ଆମ ଗେହ୍ଲି, I mean honey. ଆପଣମାନେ ତ ଜାଣିଥିବେ, ହନି ହଉଛି ମୋର ଫିମେଲ ରାବିଟ୍। ତାକୁ ହେଇଛି ଥଣ୍ଡା। ସେଥିପାଇଁ ମା ଆଉ ମୁଁ ବାହାରିଲୁ ହନି ବନିଙ୍କୁ ନେଇ ମେଡିକାଲ। ଆମେ ଭାବିଲୁ ଥଣ୍ଡା ସହ ଦି ଜଣଙ୍କର ଫୁଲ୍ ବଡି ଚେକଅପ୍ ବି ହେଇଯିବ। ଯେହେତୁ ସେମାନଙ୍କୁ ଆମେ ଆଣି ରଖିଛୁ, ତ ତାଙ୍କର ସବୁ ଦାୟିତ୍ୱ ଆମର ନା। ଖାଇବାକୁ ଦେଲେ ଖାଇବେ, ନହେଲେ ନାହିଁ। ସୋ ଫାଇନାଲି ମେଡିକାଲରେ ପହଞ୍ଚିଲୁ ଆଉ ଚେକଅପ୍ ବି ହେଇଗଲା। ମୋର ଦିଟା ଛୁଆ ବହୁତ ଭଲ, ଜାଣିଛନ୍ତି, ମତେ ବିଲକୁଲ ବି ହଇରାଣ କରିନାହାନ୍ତି ସେମାନେ। ଡକ୍ଟରଙ୍କ ପାଖରେ ଚେକଅପ୍ ହେଇସାରିଲା ପରେ ଥଣ୍ଡା ମେଡିସିନ ଆଉ ତାଙ୍କ ସାଙ୍ଗରେ କିଛି ଭିଟାମିନ୍ ଆଣି ସାରିଲା ପରେ ବାଟରେ ମିଳିଲା ଷ୍ଟ୍ରବେରୀ। ଆପଣମାନେ ଯଦି ଜାଣିନଥିବେ, ଷ୍ଟ୍ରବେରୀ ରାବିଟ୍ ମାନଙ୍କୁ ବହୁତ ପସନ୍ଦ। ଯେହେତୁ ମୋ ଛୁଆ ମାନେ ପ୍ୟାନିକ ହେଇଯାଇଥିଲେ, ତାଙ୍କୁ କିଛି ଟ୍ରିଟ୍ ଦେବା ପାଇଁ ମୁଁ ଷ୍ଟ୍ରବେରୀ କିଣି, ମୁଁ ଖାଏ ନ ଖାଏ, ମୋ ଛୁଆ କିନ୍ତୁ ତ ଷ୍ଟ୍ରବେରୀ ନିହାତି ଖାଇବେ। ଘରେ ପହଞ୍ଚି ଷ୍ଟ୍ରବେରୀ ଦେଇ ମେଡିସିନ ଖୁଆଇଦେଲି। ସୋ ଆଜିର ଭିଡ଼ିଓ କେମିତି ଲାଗିଲା, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖା ହବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେନି।